ତ ହ୍ୟାଲୋ ଫ୍ରେଣ୍ଡ, ସକାଳର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ଆମ ବାରିରେ ପହଞ୍ଚାଇଛି ସକାଳୁ ସକାଳୁ। ତ ଆମ ବାରିରେ ବର୍ତ୍ତମାନ ଚାଲିଛି, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆମର ବାଇଗଣ ଲଗା ହେଇଥିଲା। ତ ସେଇ ବାଇଗଣକୁ ପାଣି ପକାଇବା ପାଇଁ ଆମେ ଆସିଛୁ ସକାଳୁ। ଯେହେତୁ 2 ଦିନ ହେଲା ଟିକେ ଖରା ହେଉଛି, ତ ସେଥିପାଇଁ ପାଣି ପକାଇବା ପାଇଁ ଆସିଛୁ। ତ ଆଜି ସକାଳ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଉଛି। ଆଶା କରୁଛି ଆଜିର ଦିନ ଯାକର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ଦିନ ସାରା ବ୍ଲଗ୍ କ'ଣ ହେଉଛି, ଆପଣମାନେ ସବୁ କିଛି ଜାଣିପାରିବେ। ଏଇ ବ୍ଲଗ୍ଟା ଦେଖନ୍ତୁ। ପାଣି ଦେବା ଭିତରେ ଦେଖିପାରୁଥିବେ, ଆମ ଗାଁଟା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଯେହେତୁ ପକାଇଥିଲା କାଲି ପରଦିନ ଆଡ଼କୁ, ପୁରା ଚାରିଆଡ଼େ ସବୁଜ ସବୁଜ ଦେଖାଯାଉଛି। ତା ଭିତରେ ବି ଗାଁରେ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ କାମରେ। ଏପଟେ ଆମ ବା ତାର ତାଟି ମୁଡ଼ିଆ କାମ ଲାଗି ପଡ଼ିଛି। ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ତ ସକାଳୁ ସକାଳ ଆରମ୍ଭ ହେବ ମାନେ ହିଁ ସମସ୍ତଙ୍କର କିଛି ନା କିଛି ନିତ୍ୟ ଜିନିଷ କାମ ଅଛି। ତ କିଏ କାହା ଘର ସାଜୁ, କିଏ କାହା ବାରି ବଗିଚା ପତ୍ର, ସବୁ ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ତ ଏଇଟା ହେଉଛି କର୍ମମୟ ଜୀବନ। ତ କର୍ମ କରିବାନି କ'ଣ ଆଉ କ'ଣ କରିବା? ତ ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି, ତ ଆମେ ବି ଆମ କାମରେ ଲାଗିଛୁ। କାମ କରିବା ଭିତରେ ଏପଟେ ଦେଖିପାରୁଥିବେ ଆମର ଗାଁର ବିୟୁଟି, ମାନେ ଗୋଟେ ସୁନ୍ଦରତା କହିବାକୁ ଗଲେ ଆମର ଗାଁର ଲକ୍ଷ୍ମୀ ବସ୍। ତ ଏଇ ଗାଁରେ ଗୋଟେ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍, ମୋ ବସ୍, ଆଗରୁ ଲକ୍ଷ୍ମୀ ବସ୍ ଥିଲା, ଏବେ ମୋ ବସ୍ ହେଇଯାଇଛି। ତ ସେଇଟା ଗୋଟେ ଯେଉଁ ଯିବା ଆସିବା କରୁଛି, ଆମ ଗାଁର ଲୋକଙ୍କ ପାଇଁ କେତେ ସୁବିଧା। ଲୋକମାନେ ଯିବା ଆସିବା କରିକି ତଳ ପଟକୁ ଯାଉଛନ୍ତି, ଟାଉନକୁ ଯାଉଛନ୍ତି। ନହେଲେ ଆମ ଗାଁର ଯିବା ଆସିବାରେ ବି ଲୋକଙ୍କ ଭାରି ଅସୁବିଧା। ତ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ସୁବିଧା କରିଛି। ତ ସାଙ୍ଗମାନେ, ଫାଇନାଲି ଆମର ବାଇଗଣରେ ପାଣି ପକା ହେଉଥିଲା। ତ ପାଣି ପକା ହେଉଥିଲା, ମଝିରୁ ଆସିବାର କାରଣ ହେଉଛି ଆମର ଯେଉଁ ଧାଡ଼ିରେ ବାଇଗଣ ଲଗା ହେଇଥିଲା, ତ ଯେଉଁ ଲଗା ହେଇଥିଲା ବାଇଗଣ ମଝିରୁ ଗୋଟେ ଗୋଟେ ଗଛ ମୂଷା ଖାଇ ଦେଇଛି। ତ ମୂଷା ଖାଇଦେଇଛି ଯେଉଁ, ଆମ ଘରେ ଆହୁରି ବାଇଗଣ ତଳି ଥିଲା। ତ ବୋଉ କହିଲା, ପାଣି ପକା ହେଉଛି, ଯା ଆଉ ଯୋଡ଼େ ଘରୁ ଧରିକି ପଳେଇ ଆସିବୁ, ଏକାଥରେ ଲଗେଇଦେବା, ପାଣି ପକାଉଛେ। ତ ସେଥିପାଇଁ ମୁଁ ଘରକୁ ଆସିଛି। ଘରକୁ ଘରୁ ନେଇକି ଯିବି ବାଇଗଣ ତଳି, ପୁଣି ଆମର ଲଗା ହେବ ଯୋଉରା ଯୋଉରା ମୂଷା ଖାଇଦେଇଛି। ତ ସାଙ୍ଗମାନେ, ଫାଇନାଲି ଘରକୁ ଆସିଲି। ଘରକୁ ଆସିକି ଆମର ତଳି ବାଛା ଚାଲିଛି। ଯେଉଁ ତଳି ଦେଖିପାରୁଥିବେ, ତ ଏଇଟା ହେଉଛି ତଳି, ଏଇ କୁଟୁରା ମୁଟୁରା ତଳି, କୁଟୁରା ମୁଟୁରା ତଳି। ତ ମୁଁ ବ୍ଲଗ୍ କରୁଛି, ମୁଁ ବ୍ଲଗ୍ କରୁଛି, ଶ୍ରୁତି ଦେଖିକି ହସୁଛି, କହୁଛି ଏଇଠି ଏଇଠି ଏଇଠି। ଶ୍ରୁତି, ଶ୍ରୁତି, ଆଜି ଗୋଟେ ବଢ଼ିଆ ଜିନିଷଟା କରିବା କରିବା ଆଉ ହେଲା। ତ ଏଇଥିରୁ ବାଛିକି ତାକୁ ନେବାକୁ ପଡ଼ିବ। ଫାଇନାଲି ଧରିକି ପଳେଇ ଆସିଲି। ତ ବର୍ତ୍ତମାନ ଲଗା ହେବ। ତ ଫାଇନାଲି ବର୍ତ୍ତମାନ ଧରିକି ପଳେଇ ଆସିଲି ବାଇଗଣ ତଳି। ତ ବର୍ତ୍ତମାନ ବର୍ତ୍ତମାନ ଆମର ବର୍ତ୍ତମାନ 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 ଆମର ଲଗା ହେବ। ତ ସାଙ୍ଗମାନେ, ଆମେ ବାଇଗଣ ଲଗେଇ ସାରିଲା ପରେ ଯେଉଁ ଗୋଟା ଗଛ ମରିଥିଲା, ତ ଏବେ ଆମ ବାରିକୁ ପଳେଇ ଆସିଛୁ, ଯେଉଁଟା ଆମ ତଳ, ମାନେ ସେଇଟା ତ ବାଇଗଣ ବାରି ଯେଉଁଟା ଲଗା ହେଇଛି, ତା ତଳେ ଏଇ ଯେଉଁ ବାରିଟା ଅଛି। ତ ଏଇଟା ଆମର ଦେଖିପାରୁଥିବେ କେତେ ପ୍ରକାର ପନିପରିବା ଲାଗିଛି। ଆମର ଏଇଟା ଖରା ଦିନରୁ ଲାଗିଲାଣି, ଅବିକା ବି ବର୍ତ୍ତମାନ ପର୍ଯ୍ୟନ୍ତ ଫଳୁଛି। ମାନେ ଏତେ ଫଳୁଛି ଯେ ଆମ ଗାଁରେ କହିବାକୁ ଗଲେ ଆମର ବିକା ହେଉଛି ବାଇଗଣ, ଭେଣ୍ଡି। ତ ଏଇ ଗୋଟାକ ବାରି ପୁରା ଟୋଟାଲି ଆମ ଗାଁକୁ ବି ଯୋଗାଇ ଦେଉଛି। ମାନେ ଘରେ ହେଲା, ତାପରେ ସାହି ପଡ଼ିଶା, ତାପରେ ଆମର ଏକ ଦୋକାନକୁ ବି ଦିଆହେଉଛି। ତ ପୁରା କହିବାକୁ ଗଲେ ଏଇ ଟୋଟାଲ୍ ବାରିଟା ହେଉଛି ଆମ ଇନକମ୍। ଏଇଥିରୁ ଯାହା ତ ଯିଏ କାମ ଆମର କରାହେଉଛି, ତା ସହିତ ଏଇଟା ହେଉଛି ଆମର ଖାଇବା ପିଇବା ଖର୍ଚ୍ଚ। ଏଇ ବାରି ଆମର ଯୋଗାଇ ଦେଉଛି। ତ ଢେର ଆମକୁ ସାହାଯ୍ୟ କରୁଛି ଏଇ ବାରି ଫସଲ ଅମଳ କରିବାରେ। ତ ଇଏ ସକାଳ ହେଲେ ମାନେ ଡେଲି ବାଲ୍ଟିରେ ବାଲ୍ଟିଏ ବାଇଗଣ, ଅଧ ବାଲ୍ଟିଏ ଭେଣ୍ଡି, ସବୁବେଳେ ସଫିସିଏଣ୍ଟ ଆମର ଚାଲିଛି ଏଇ ବାରିଟାରୁ। ତ ଏବେ ପୁରା ବାଇଗଣ ଫାଇଗଣ ପୁରା ତୋଳା ତୋଳି କରିସାରିଲା ପରେ ବର୍ତ୍ତମାନ ଆମେ ଘରକୁ ଯିବୁ। ଯେହେତୁ ଆଜି 8ଟା ଟାଇମ୍ ହେଇଛି, ତଥାପି ଏତେ ଜୋରରେ ଖରା ହେଉଛି। ତ ସେଇଥିପାଇଁ ବୋଉ କହିଲା ଚାଲ ପଳେଇବା, ବହୁତ ଜୋରରେ ଖରା ହେଲାଣି। ଆମର ବାଲ୍ଟିଏ, ଅଧ ବାଲ୍ଟିଏ, ବାଲ୍ଟିଏ ବାଇଗଣ, ଅଧ ବାଲ୍ଟିଏ ଭେଣ୍ଡି ସବୁ ତୋଳା ହେଇଗଲା। ପୁଣି ସେଇ ତାକୁ ନେଇକି ପୁଣି କାହାକୁ ଦିଆହେବ, କିଏ ନେବ, ତାପରେ ପୁଣି ତା ଅଧା ଦୋକାନକୁ ଦିଆହେବ, ତାର ପୁଣି ଘରେ ଗଲେ ବ୍ୟବସ୍ଥା କରାହେବ। ତ ସାଙ୍ଗମାନେ, ସକାଳୁ ବାଇଗଣ ତ ଲଗା ଲଗି ଆସିବା ପରେ ଆଉ କିଛି ବ୍ଲଗ୍ ହେଇପାରିଲାନି। ତ ଉପରବେଳା ହେଇଗଲାଣି ପୁରା ବ୍ଲଗ୍। ତ ଉପରବେଳା ମୁଁ ଆସିଥିଲି, ମୋ ବୋଉ ଗୋଟେ କାମ ଦେଇଥିଲା। ଯେହେତୁ ବର୍ଷା ଟାଇମ୍, ସବୁ ସେ ଆଶାରେ ଯେହେତୁ ଅଛି, ତାକୁ ସବୁ ସଚେତନ ପାଇଁ, ସବୁ ସ୍ୱାସ୍ଥ୍ୟ କାନ୍ଥ ଲେଖିବା ପାଇଁ ସବୁ କିଛି କୁହାହେଉଛି। ତ ମୁଁ ବର୍ତ୍ତମାନ ଏଇଠି ଲେଖୁଥିଲି। ତ ଆମର ଯେଉଁ ସେଇ ସ୍ୱାସ୍ଥ୍ୟ କାନ୍ଥଟା, ତ ସେଇ ସ୍ୱାସ୍ଥ୍ୟ କାନ୍ଥଟାରେ ଲେଖୁଥିଲି। ଆମର ଯେଉଁ ଆମର ଯେମିତି ମାସକୁ ଶେଷ ବର୍ଷ ଯେଉଁ ପିଲାମାନଙ୍କୁ ପୋଲିଓ ଦିଆହେବ, ଯେଉଁ ପଲ୍ସ ପୋଲିଓ, ତାପରେ ଡାଇରିଆ, ମ୍ୟାଲେରିଆ ସବୁ। ଡାଇରିଆ, ମ୍ୟାଲେରିଆ ତ ଜାଣିଥିବେ, ଯେଉଁ ଘର ପରିଷ୍କାର ପରିଚ୍ଛନ୍ନ କରିକି ରଖିବ, ତଟକା ପନିପରିବା ଖାଇବ, ଗରମ ଖାଦ୍ୟ ଖାଇବ, ସବୁ ଏଇ ବିଷୟରେ ଲେଖିଛି। ମୋ ବୋଉର ଆଶା, ମୋ ବୋଉର ଯେଉଁମାନେ ସବୁ ଆଶା ଷ୍ଟାଫ୍, ସେମାନେ ସବୁ ଲେଖିକି ଫଟୋ ଉଠେଇକି ଛାଡ଼ି ସାରିଲେଣି। ଇଏ ପଛରେ ଥିଲା। ତ ତାଙ୍କ ଦିଦି ଫୋନ୍ କରି କହିଲେ ଜଲ୍ଦି ଲେଖିକି ଛାଡ଼େ। ତ ସେଥିପାଇଁ ଲେଖା ସେ ଆଉ ଆସି ସେ କହିଲା ଯାଇକି ତୁ ଲେଖିଦେ, ଆଉ ମୁଁ କ'ଣ ଲେଖିବି? ତ ଯାଇକି ମୁଁ ଲେଖି ଲେଖିକି ଲେଖିଦେଲି ଆଉ। ତ ବର୍ତ୍ତମାନ ଚାଲିଲି ଗାଁକୁ। ତ ଏଇଟା ଆମ ଗାଁ ଛେକକୁ ଆସିଥିଲି। ତ ଛେକରେ ସ୍ୱାସ୍ଥ୍ୟ କାନ୍ଥଟା ଅଛି। ତ ଦ୍ୱିପହରେ ବର୍ଷା ହେଇଥିଲା, ବର୍ଷା ବଢ଼ିଆ ବଢ଼ିଆ ଥଣ୍ଡା ପବନ ବାଜୁଛି। ତ ବର୍ତ୍ତମାନ ତ ଉପରବେଳା ହେଇଗଲାଣି। ତ ପୁଣି ମୁଁ ଆମର ପଳେଇ ଆସିଛି କଇଁଆଠିକି। ଆମ ଦୋଳି ସେମିତି ବନ୍ଧା ହେଇଛି, ରଜ ସରିଗଲାଣି ପଛେକା, ତ ସେମିତି ଏଇ ଦୋଳିଟା ସେମିତି ବନ୍ଧା ହେଇଛି। ଆମର ଯେଉଁ ବାଉଁଶ ଦୋଳି କହୁଥିଲି, ଆମର ପୁରା ସରିବା ପର୍ଯ୍ୟନ୍ତ ଯିବ, ଯେଉଁଦିନ ଯାଏଁ ଯିବ, କିନ୍ତୁ ତାର ଅବସ୍ଥା ରହିଲାନି। ତ ଗୋଟେ ବାଉଁଶ ଆମର ଛିଡ଼ି ଯାଇଛି। ତ ତଥାପି ହେଇଥିରେ ବି ପିଲା ଆମର ଖେଳୁଛନ୍ତି ତ ବାଉଁଶ ଦୋଳି। ତ ବର୍ତ୍ତମାନ ଗାଈକୁ ଅପେକ୍ଷା କରିଛି, ଗାଈ ବାନ୍ଧାବନ୍ଧି କରାହେବ। ତ ଆଜି ଆମର ବଡ଼ ବାପାଙ୍କର ପାଳି। ତ ବଡ଼ ବାପା ଯାଇଛନ୍ତି ଗାଈ ଚରିବା ପାଇଁ। ତ ଆମର ସେପଟେ ଗାଈ ଚରୁଛନ୍ତି, ସେପଟେ ଗାଈ ଚରୁଛନ୍ତି। ଅନେଇଛି ଗାଈ କେତେବେଳେ ଆସିବେ, ଗାଈକୁ ବନ୍ଧା ହେବ। ତାପରେ ପିଲା ଟ୍ୟୁସନ୍ ବି ଆସିଲେଣି, ଟ୍ୟୁସନ୍ କରିବି। ତ ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମର ଗାଈ ଆସିଲେଣି ହାରି। ତ ଦେଖିପାରୁଥିବେ, ତ ଏଇଟା ଆମ ବଳଦ ଏଇଠି। ତ ଆମ ବଳଦ ଗାଈ, ଆମ ବଳଦ ଆସୁଛି। ତ ବନ୍ଧାବନ୍ଧି କରିକି ଘରକୁ ଯାହା ହେବ ଆଉ। ଏଇଟା ହେଉଛି ଡେଲି ଗୋଟେ ରୁଟିନ୍ କାମ। ହବ ମାନେ 5ଟା 6:30 ହବ ମାନେ, ତ ଏଇଟା ଗୋଟେ ଡେଲି ରୁଟିନ୍ କାମ। ଗାଈକୁ ବନ୍ଧା ହେବ। ଆମର ପୁଣି ଦୁଇ ପଟେ ବନ୍ଧା ହେଉଛି, ଗୋଟେ ଘର ପଟେ, ଗୋଟେ ବାହାର ପଟେ। ତ ବଳଦକୁ ବନ୍ଧା ହେଉଛି ଘର ପଟେ, ବାହାରେ ବନ୍ଧା ହେଉଛି ଗୁହାଳେ। ଗୁହାଳେ ବନ୍ଧା ହେଉଛି ଗାଈକୁ, ମାନେ ଦାଣ୍ଡ ପଟେ ଯେଉଁ ଆମର ଅଛି, ସେଇପଟେ ଗାଈକୁ ବନ୍ଧା ହେଉଛି। ତ ଦୁଇ ପଟ ବାନ୍ଧିବାକୁ ପଡ଼ୁଛି। ତ ଏଇଟା ଗୋଟେ ଡେଲି ରୁଟିନ୍ କାମ। ତ ଯଦି ଆଜିର ଦିନ ଯାକର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍, ଜୟ ଜଗନ୍ନାଥ।